हाय सांगमाने ମୁଁ ଆଜି ଫାଷ୍ଟ ଟାଇମ୍ ଉଡ଼ିବା ପାଇଁ ବାହାରିଲି। ସେଥିପାଇଁ ଭୁବନେଶ୍ୱର ଏୟାରପୋର୍ଟକୁ ବାବା ମାମାଙ୍କ ସହିତ ଚାଲିଗଲି। ଯାଉ ଯାଉ ଭେରାଇଟି ପୋଜରେ ଫଟୋ ଦି ଚାରିଟା ଦେଲି ମାରି। ତାପରେ ମୋତେ ହେଲା ଜୋରରେ ଭୋକ। ଲେଜ୍ ଜରି ଖୋଲି ଖାଇଲି ମୁଁ ପକା ପକା। ପ୍ଲେନ୍ ଭିତରକୁ ଯିବା ପାଇଁ ଟାଇମ୍ ହେଲାଣି। ବାବା ମାମାଙ୍କୁ ଆଲାରାମ ଦେଲେଣି। ପ୍ଲେନ୍ ଭିତରେ ବସି ଫ୍ୟାମିଲି ଫଟୋ ଦି ଚାରିଟା ଦେଲି ମାରି। ତାପରେ ମୋର ଖୋଲା ହେଲା ଡେଜ୍ ଜରି। ପ୍ଲେନ୍ ଉଡ଼ିବା ବେଳେ ମୁଁ ଫଟୋ ନେଉଥିଲି ବର୍ଷା ବାଦଲର। ମାମା କହିଲା ଫୋନ୍ ବନ୍ଦ କର। ତାପରେ ଆମେ ଆସିଗଲୁ କାଶ୍ମୀର ଏୟାରପୋର୍ଟରେ। ପ୍ଲେନ୍ ଲ୍ୟାଣ୍ଡ କରିବାର ଟାଇମ୍ ହେଇଗଲା।